Focus on Nation. नमस्कार फोकस ऑन नेशन न्यूज को स्वागत करछु मु सुरेश कुमार पात्र आसंतु नजर पकाइबा बोरीगुमा ब्लॉक खबर उपरे सड़क सुरक्षा सप्ताह पालित बोरीगुमा पुलिस पक्षर सड़क सुरक्षा दिवस स्थानीय भैरव महाविद्यालय ठारे पालित हो जाइछि। गतकाल स्थानीय थाना अधिकारी श्री सुदाम साहू को अध्यक्षता रे भैरव महाविद्यालय ठारे छात्र छात्री को ने एक साधारण सभा अनुष्ठित होइतिला। एथिरे सड़क सुरक्षा विषय रे श्री साहू उद्बोधन देथिले। ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାଶରଥୀ ଗୌଡ଼ ଏବଂ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ରାଲି ବାହାରି ବୋରିଗୁମା ନଗର ପରିକ୍ରମା ପୂର୍ବକ ଜନସାଧାରଣଙ୍କୁ ସଚେତନ କରିଥିଲେ। କୃଷି ସେବକ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ କଳା ବେଞ୍ଚ ପ୍ରଦାନ ସହ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଜିଲ୍ଲା ବୋରିଗୁମା କୃଷି ସେବକ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ କଳା ବେଞ୍ଚ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ସଂଯୁକ୍ତ କୁମାର ପାତ୍ର ବରିଗୁମା ବ୍ଲକର କୃଷି କାର୍ଯ୍ୟାଳୟରେ ଭିଡ଼ ଆଜି କ'ଣ କଳା କରୁଛନ୍ତି କ'ଣ କିଛି କହିବେ? ଆମର ଓଡ଼ିଶା ରାଜ୍ୟ ଯେଉଁ ଆମର କୃଷି କର୍ମଚାରୀ ସଂଘ ଆଉ ଜିଲ୍ଲା କୃଷି କର୍ମଚାରୀ ସଂଘର ଡାକରାରେ ଆମେ ଆଜି କଳା ବେଶ ଧାରଣ କରୁଛୁ। ଆଉ ଆମର ଯେଉଁ ଚାରି ଦଫା ଦାବି ଥିଲା ସେ ଚାରି ଦଫା ଦାବି ନେଇକି କଳା ବେଶ ଧାରଣ କରାଯାଇଛି। ମୁଁ ଜଗଦୀଶ ଚନ୍ଦ୍ର ପାଳ ଆଉ ବରିଗୁମା ବ୍ଲକର ଇଏ ଅର୍ଗାନାଇଜର ଅଛି ଯେଉଁ କୃଷି କର୍ମଚାରୀମାନଙ୍କର VAW ମାନଙ୍କର। ଆଉ ଆମର ଆଜି ଯେଉଁ କଳା ବ୍ୟାଜ ପରିଧାନର ଆଜି ଷଷ୍ଠ ଦିବସ ଆମେ ପାଳନ କରୁଛୁ ଆଉ ବର୍ତ୍ତମାନ ସେ କାର୍ଯ୍ୟରତ ରହୁଛୁ। ଆମର ଚାରି ଦଫା ଦାବି ନେଇ ରାଜ୍ୟ ସଂଘ ଆଉ ଜିଲ୍ଲା ସଂଘ ଆମକୁ ଆହ୍ୱାନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମର ଦାବିକୁ ଯଦି ପୂରଣ ନ କରନ୍ତି 12 ତାରିଖ ଦିନଠୁ ଆମେ କଳା ଦୀର୍ଘ ସମୁଦାୟ ସଂଘର ସମସ୍ତ କର୍ମକର୍ତ୍ତା ସାମୂହିକ ଛୁଟିରେ ଯିବୁ। ଆଉ ଏଇଟା ଆମର ଆଜି ଷଷ୍ଠ ଦିନରେ ଆମେ ଆଜି କଳା ବ୍ୟାଜ ପିନ୍ଧିକିନା ଅଫିସିଆଲ କାର୍ଯ୍ୟକ୍ରମ ଦାବି କ'ଣ କ'ଣ ଅଛି? ଆମର ଦାବି ଆଜ୍ଞା ରହିଛି ଏ ଯେଉଁ କ୍ୟାଡ଼ରଟା ଯେଉଁଟା ଯୁକ୍ତ 2 ସ୍ନାତକ ସାଇନ୍ସ ବିଜ୍ଞାନ ରହିଛି ତାକୁ ଆମେ +3 ବିଜ୍ଞାନ କରିବାକୁ ଚାହୁଁଛୁ। ଆଉ ତା ସହିତ ଆମର ଯେଉଁ VAW ବୋଲିକି ଯେଉଁ ପଦରେ ଆମେ ପଦଚିତ ହୋଇଛେ ତାକୁ ଆମର ପଞ୍ଚାୟତ କୃଷି ଅଧିକାରୀ କରିବା ପାଇଁ PEO କରିବା ପାଇଁ ଏଇଟା ଗୋଟେ ଦାବି ଆମର ରହିଛି। ତା ସହିତ ଆଜ୍ଞା ଆମର ସାଇକେଲ ଆଲାଉନ୍ସ ଯେଉଁଟାକି ଥିଲା 30 ବର୍ଷ ତଳେ ଯାହା ରହିଥିଲା ଏବେ ବି ତାହା ରହିଛି ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଏମିତି ଏହି ପ୍ରକାର ଚାରି ଦଫା ଆମର ଦାବି ରହିଛି ଯେଉଁଟାକି ରାଜ୍ୟ ସଂଘ ଆମକୁ ଆହ୍ୱାନ କରିଛନ୍ତି ତାକୁ ଆମେ ସହମତି ଜଣାଇବା ସହିତ ଜିଲ୍ଲା ସଂଘ ଆମେ ସବୁ ଏଇ ଯେଉଁ କଳା ବ୍ୟାଜ ପରିଧାନ କରିଅଛୁ। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as by Fon News and please subscribe our channel.